सोमनाथ शर्मा, वीर सोमनाथ शर्मा, जे कि स्वाधीन भारतर प्रथम परमवीर चक्रर विजेता अटंती, जे कि गोटिया हाथ प्लास्टर होता, गोटिया हाथ में 700 जन मिलिटेंट 700 जन उग्रवादी सहित लड़ी 6 घंटा धरी युद्ध करते से ही वीरपुरुष यही भारत मार से ही वीरपुरुष विषय आज भिडियो आम कथा जाऊे। मेजर सोमनाथ शर्मा तांकर आज हूँ 59वां जन्मदिवस 1923 मसीहा जनवरी 31 तारीख में जन्मग्रहण करते सोमनाथ शर्मा जम्मू में। सो फ्रेंड्स, बापा अमरनाथ शर्मा सी जड़े सैनिक थे, सी गोटे मिलिट्री मेडिकल ऑफिसर थे। भाई सोमनाथ दुईट भाई थे, से दिजन मिलिट्री सहित थे। भौणी जी सी बाहर थे ब्रिगेडियर को। सो फ्रेंड्स, ये आप जानपारे सोमनाथ शर्मा तंग फैमिली रही देशभक्त पूरा कोटी कोटी भरी जाइला, से मिलिट्री से जज्बा था भितर, छोट भर से लक्ष्य था बड़ ही देश सेवा करी, बड़ ही मिलिट्री जॉइन करी, ये देश माटर सेवा करी। सो फ्रेंड्स, से ही वीर देशभक्त विषय में डिस्कस करा, मिशन विषय डिस्कस करा, कि पूर्व लाइफ स्टोरी विषय में मुझे आपको एक्सप्लेन करी। कि फ्रेंड्स, जदि आप चैनल को नुआ आब्सक्राइब करना तो फ्रेंड्स चैनल को निश्चय सब्सक्राइब कर दिंतु, बेल आइकन दबा दिंतु, कारण फ्रेंड्स ये भाव बहुत सारा वीडियो आहुरी आसबार अच्छी, बहुत सारा प्लानिंग अच्छी आपंपाई। मुझे चाहिए हिंदी में वीडियो बनई पारिता, कितु मोडे यहाँ वीडियो बनाऊँ ताकि आम ओडिशा लोक भितर से जज्बा आसू, भितर से अवेयरनेस जागृत हो। तेणुक फ्रेंड्स वीडियो को जिते पर्सन सेते शेयर करदे, पसंद आसव तो लाइक करदे। सो फ्रेंड्स चलते वीडियो स्टार्ट करवा। सो फ्रेंड्स, जमीती कहली 1923 मसीहा जानुरी 31 जन्मग्रहण करते सोमनाथ शर्मा। बापा नाँ था अमरनाथ शर्मा, तांकर दुई भाई थे एवं जड़े भौणी थे। सोमनाथ शर्मा तांकर तल भाई तांकर नाम होता सुरेन्द्रनाथ शर्मा, जहाँ को कि टिंडे बोली डक जाए, सोमनाथ सोमी बोली डक जाए, सुरेन्द्रनाथ शर्मा को टिंडे बोली डक जाए, और सभा तल भाई सबुठ स्थान थे विश्वनाथ शर्मा। सो फ्रेंड्स, जितने टिंडे 4 वर्षर होते से बड़े अमरनाथ शर्मा मान सोमी बापा गोटे काम जावा पड़ता है लंडन। से बेसिकली गोटे मेडिकल कोर्स करा, मिलिट्री मेडिकल गोटे कोर्स कर लंडन। लंडन जावा समय से माँ को मैं साथ नहीं जाते, तेणुक टिंडे और सोमी दुई भाई को जीवाक पड़ता बोर्डिंग स्कूल। सो फ्रेंड्स, बोर्डिंग स्कूल में पाठ पढ़ते, कितु फ्रेंड्स सोमी सोमनाथ शर्मा से छोटे बेले पाठरे एत भल ना, दुईज कम्बो थी, जड़े थे सोमनाथ शर्मा, जड़े थे भाई सुरेन्द्र शर्मा। सोमनाथ थिले बल, सुरेन्द्रनाथ थिले बुद्धि, बल बुद्धिर कम्बिनेसन थिले दुई भाई। सो फ्रेंड्स, जिते माड़ गोड़ी होता है झगड़ा होता है स्कूल समय से फ्रेंड्स सोमनाथ सीए सान भाई को रक्षा करते, सान भाई सीए सुरेन्द्रनाथ शर्मा जहाँ को टिंडे बोले डक जाए, टिंडे सीए बुद्धि प्रयोग करते पढ़ा समय आसाला पाठ पढ़ा समय आसाला से टिंडे कार्यक्रम करते। सो फ्रेंड्स, दुई भाई मध्य बंडिंग रही है, टिंडे छोटे थे कि दुजन जाक सेम क्लास में पढ़ुते और बहुत ही खुशी रोते। सो फ्रेंड बेसिकाल छोट स्टोरी कहते गोटे फनी स्टोरी, सो बेसिकाल बंडिंग था जे टिंडे से सबुदिन सन्धारे होमवर्क कम्प्लीट करदे, और सबुदिन सका सोमी उठे उठिकी होमवर्क कॉपी करेंगे और क्लास को लेकिन सबमिट करेंगे। सो फ्रेंड्स, यही भितर बंडिंग स्कूल पाठपढ़ा सारी से जाइए कॉलेज प्रिंस वेल्स रॉयल इंडियन मिलिट्री कॉलेज से जोटा कि अबिका राष्ट्रीय नेशनल मिलिट्री कॉलेज हो जाए। सो फ्रेंड्स, से कॉलेज को जाइए, कॉलेज बहुत भल परफॉर्म करते, 1941 में IMA इंडियन मिलिट्री एकेडमी को जॉइन करते, 9 मास ट्रेनिंग नहीं पास आउट होते और कमिशन ऑफिसर बन जाते मात्र 19 वर्ष में, मात्र 19 वर्ष से सेनार भर्ती होते सेकेंड लुटेनेंट पदवी में योगदान देते। सो फ्रेंड्स, 1941 से चलता वर्ल्ड वॉर टू, वर्ल्ड वॉर टू में आपको कही नेताजी विषय जो वीडियो बनई थी से आपको एक्सप्लेन करी जापान पूरा म्यांमार पर्यंत आस जाता, जापान पूरा म्यांमार कैप्चर ही करदे। सो फ्रेंड्स, बेसिकाल म्यांमार ना, म्यांमार पूर्व नाम था बर्मा, सो बर्मा पर्यंत आसी जाता। सो फ्रेंड्स, सोमी फास्ट मिशन था बर्मार ही, से जाते बर्मा को बर्मार हेलिकप्टर ओल्लते तले लैंड करते, वारफिल्ड लैंड करते, युद्धभूमि लैंड करते, से देखी थे गोटे सैनिक से आहत हो जाए तले बसी से उठी जाइपारे, सोमी कही आस आस कारण फायर होना सेपट गुड़ फायर हो, सोमनाथ उठी आने चेषा करते कि आसी ना कहे मुठी पारे। तो सोमनाथ से गुड़ में भय करते से जापानीज मैंने सेपट फायर करउंटर फायर करते समय सोमनाथ से जो आहत सैनिक थे निज कांधे उठेकि नहीं आसते। सो फ्रेंड बहुत बड़ा वीर थे सोमनाथ शर्मा। सो बेसिकाली यही भाव लाइफ गति करता बहुत सारा मिशन रही है, तेज 1941 पर तो वर्ल्ड वॉर सब सरी जाए, 1945 तो वर्ल्ड वॉर सरी जाए, आम इंटरनल से बहुत सारा काम करते। तो फाइनाली फ्रेंड्स जितेबाला इंडिया इंडिपेंडेंस पाई 1947 जो इंडिया इंडिपेंडेंस पाई ब्रिटिश ठारू, इंडिया जो इंडिपेंडेंस पाई से फ्रेंड्स आप जानते इंडिया होता विभाजन, इंडिया होता पाकिस्तान होता। सो फ्रेंड्स केवल गोटे इश्यू, जम्मू एंड काश्मीर, जम्मू एंड काश्मीर पर इंडिया पाकिस्तान मध्य से युद्ध होता,
ସେ ଗୋଟିଏ ରିଜିନ୍ ପାଇଁ ଏବେ ପର୍ଯ୍ୟନ୍ତ ମଧ୍ୟ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ସମ୍ପର୍କ ଏଷ୍ଟାବ୍ଲିଶ୍ ହୋଇପାରିନି। ସଦାବେଳେ ଯୁଦ୍ଧ ମଧ୍ୟ ଲାଗି ରହିଛି, ସଦାବେଳେ ପାକିସ୍ତାନ ତରଫରୁ ମିଲିଟାଣ୍ଟ ଆସୁଛନ୍ତି, ଏପଟୁ ମୋର ସର୍ଜିକାଲ୍ ଷ୍ଟ୍ରାଇକ୍ ହେଉଛି। ସୋ ସମ୍ପର୍କ କେବେ ବି ଭଲସେ ଏଷ୍ଟାବ୍ଲିଶ୍ ହୋଇପାରିନି ସେ ଗୋଟିଏ ରିଜିନ୍ ପାଇଁ ହିଁ। ସୋ ଫ୍ରେଣ୍ଡ ଯାହା ହେଉ, ସେତେବେଳେ 1947 ଥିଲା, ସେତେବେଳେ ପାକିସ୍ତାନ ଯେତେବେଳେ ଆଟାକ୍ କରୁଥିଲା ଜାମ୍ମୁ କାଶ୍ମୀରକୁ, ସେତେବେଳେ ଫ୍ରେଣ୍ଡସ୍ ଜାମ୍ମୁ କାଶ୍ମୀର ବଞ୍ଚିବା ପାଇଁ ଇଣ୍ଡିଆ ତରଫରୁ ଆମର ଯେଉଁ ମିଲିଟାରୀ ପର୍ସନ ସେ ତାଙ୍କୁ ଡିପ୍ଲୋୟ କରାଯାଉଥିଲା, ପେଟ୍ରୋଲିଂ ହେରିକା ହେଉଥିଲା। ସୋ ଫ୍ରେଣ୍ଡସ୍ ଏହିଭଳି ଦିନେ ପେଟ୍ରୋଲିଂ ଡ୍ୟୁଟିରେ ଯେଉଁ ଫୋର୍ଥ କମାଣ୍ଡ ଯେଉଁ ରେଜିମେଣ୍ଟ ଅଛି ସେ ରେଜିମେଣ୍ଟକୁ ପଠାଯାଇଥିଲା, ସେଠିକି ଜାମ୍ମୁ ସହରକୁ ପଠାଯାଇଥିଲା, ବେଶୀ କାଲି ଶ୍ରୀନଗରକୁ ପଠାଯାଇଥିଲା। ସୋ ଫ୍ରେଣ୍ଡ ଶ୍ରୀନଗର ହେଠି ପେଟ୍ରୋଲିଂ କରୁଥିଲେ, ତିନିଟା କମ୍ପାନୀକୁ ପଠାଯାଇଥିଲା, ସେଠି ତିନିଟା କମ୍ପାନୀ ପଠାଯାଇଥିଲା। ସୋମନାଥ ମଧ୍ୟ ସେହି ଭିତରୁ ଗୋଟେ କମ୍ପାନୀରେ ପାର୍ଟ ଥିଲା, ସେ ସେଠି ପେଟ୍ରୋଲିଂ କରୁଥିଲା, ସେଠି ପେଟ୍ରୋଲିଂ କରିକି ତାଙ୍କୁ ତାଙ୍କ କମାଣ୍ଡିଂ ଅଫିସରକୁ ଜଣାଇବାର ଥିଲା ଯେ ସେଠିକାର ସ୍ଥିତି କ'ଣ ରହିଛି, କେମିତି ମାନେ ଡେଭଲପ୍ ହେଉଛି ନା ନାହିଁ, ପିସ୍ ଅଛି ନା ନାହିଁ, ସବୁକିଛି ସେ ବିଷୟରେ ଜଣାଇବାର ଥିଲା। ସୋ ଫ୍ରେଣ୍ଡ ସେ ସେଠି ବୁଲି ବୁଲି ଦେଖିଥିଲେ, ଦେଖିଲେ ଚାରିଆଡ଼ୁ ସବୁ ଖୁସିରେ ରହିଛନ୍ତି, ସମସ୍ତେ ପିସ୍ ଅଛି। ସେ ସେଠି ଦେଖିଥିଲେ ଗୋଟେ ନାଳ ଉପରେ ବସିଛନ୍ତି କିଛି ପଠାଣ, ପଠାଣ ବେଶରେ କିଛି ଲୋକ ବସିଛନ୍ତି, ସେମାନେ ସେଠି ଶାନ୍ତି ଉପରେ ବସିଛନ୍ତି, ସବୁ ଏଭଳି ଦୃଶ୍ୟ ଦେଖିଥିଲେ। ଏଇ ଦୃଶ୍ୟ ଦେଖିସାରିଲା ପରେ ସେ ତାଙ୍କ କମାଣ୍ଡିଂ ଅଫିସର ଜଣାଇଥିଲେ ଯେ ସବୁ ଏଠି ଶାନ୍ତିରେ ଅଛି, କିଛି ଏଠି ଅସୁବିଧା ନାହିଁ, ସବୁ ଭଲରେ ଅଛି। ତ ଏଇ ଖବରଟି ଶୁଣିସାରିଲା ପରେ ତାଙ୍କ କମାଣ୍ଡିଂ ଅଫିସର କହିଥିଲେ ଠିକ୍ ଅଛି, ଯଦି ସବୁ ଶାନ୍ତିରେ ଅଛି ତେବେ ତମେ ପଳେଇ ଆସ, ତମେ ତମ ପୋଷ୍ଟକୁ ୱାପସ୍ ପଳେଇ ଆସ। କିନ୍ତୁ ଫ୍ରେଣ୍ଡ ସେଠି ବେସିକାଲି କହିଥିଲେ ଯେଉଁ ଦୁଇଟା ଟିମ୍ ଅଛନ୍ତି ସେ ଦୁଇଟା ଟିମ୍ ଜଲ୍ଦି ପଳେଇ ଆସନ୍ତୁ, ଏବଂ ଯେଉଁ ସୋମନାଥ ଯେଉଁ ଟିମ୍ଟେ ଥିଲା ତାଙ୍କୁ କହିବା ତମେ ତିନିଟା ପର୍ଯ୍ୟନ୍ତ ପେଟ୍ରୋଲିଂ କର, ତାପରେ ପଳେଇ ଆସିବ ଇଭିନିଂ ତିନିଟା ପର୍ଯ୍ୟନ୍ତ, ଠିକ୍ ଅଛି। ସୋ ଫ୍ରେଣ୍ଡ ସମୟ ସେତେବେଳେ ଦୁଇ ଘଟିକା ବେଳେ ଦୁଇଟି ଟିମ୍ ପଳେଇଥିଲେ, କେବଳ ସୋମନାଥଙ୍କ ଟିମ୍ ଥିଲେ ଏବଂ ତାଙ୍କ ସହିତ ଥିଲେ 90 ଜଣ ସୈନିକ। ସୋ ଫ୍ରେଣ୍ଡ ସେହି ସୈନିକମାନେ ପେଟ୍ରୋଲିଂ କରୁଥିଲେ, ସେ ଦେଖିଲେ ଯେ ଯେଉଁମାନେ ସବୁ ନାଳ ଉପରେ ବସିଥିଲେ, ଯେଉଁ ପଠାଣ ରୂପରେ ଯେଉଁମାନେ ବସିଥିଲେ ସେମାନେ ସେଠି ନାହାନ୍ତି। ତ ସ୍ୱାମୀ ଭାବିଲେ ମେ ବି ସେମାନେ ତାଙ୍କ ଘରକୁ ପଳେଇଥିବେ କି ବ୍ୟବସାୟ କରିବା ପାଇଁ ପଳେଇଥିବେ। ସୋ ଫ୍ରେଣ୍ଡସ୍ ଠିକ୍ 2:30 ବାଜିଛି, 2:30 ସମୟରେ ସେ ଯେତେବେଳେ ପେଟ୍ରୋଲିଂ କରୁଥିଲେ ସେତିକିବେଳେ ଫାୟାରିଂ ଷ୍ଟାର୍ଟ ହେଲା, ଭିଲେଜ୍ ଗାଁ ଭିତରେ ଫାୟାରିଂ ଷ୍ଟାର୍ଟ ହେଲା, ଲଗାତାର ଫାୟାରିଂ ଷ୍ଟାର୍ଟ ହେଲା, ମେସିନ୍ ଗନ୍ରେ ଫାୟାରିଂ ଷ୍ଟାର୍ଟ ହେଲା, ମୋଟାରେ ଫାୟାରିଂ ଷ୍ଟାର୍ଟ ହେଲା। ସୋ ଫ୍ରେଣ୍ଡ ଗୋଟେ ପରେ ଫାୟାରିଂ ଷ୍ଟାର୍ଟ କରିଚାଲିଲେ। କିନ୍ତୁ ଫ୍ରେଣ୍ଡସ୍ ସେଠି ସୋମନାଥ ଏବଂ ତାଙ୍କ ସାଥୀମାନଙ୍କୁ ଫାୟାରିଂ କରିବାର ଆଦେଶ ନଥିଲା, କାରଣ ଫ୍ରେଣ୍ଡସ୍ ସେଇଟା ଗାଁ ଭିତରୁ ଫାୟାରିଂ ହେଉଥିଲା। ତ ଯଦି ଗାଁ ଭିତରୁ ଏମାନେ ଫାୟାରିଂ କରିଥାନ୍ତେ, ଗାଁ ଭିତରେ କେତେ ଛୁଆ ପିଲା, କେତେ ସ୍ତ୍ରୀ ସମସ୍ତେ ଥିବେ, ଯଦି ଏମାନେ ଫାୟାର କରିଥାନ୍ତେ ତେବେ ଇନୋସେଣ୍ଟମାନଙ୍କ ଲାଇଫ୍ ଉପରେ ସେଠି ରିସ୍କ ଆସିଥାନ୍ତା, ତେଣୁକରି ଏମାନେ ଫାୟାରିଂ କରିନଥିଲେ। ଏବଂ ଏହାର ଫାଇଦା ଉଠାଇ ଯେଉଁମାନେ ସବୁ ମିଲିଟାଣ୍ଟ ଥିଲେ, 700 ଜଣ ଯେଉଁ ମିଲିଟାଣ୍ଟ ଥିଲେ, ସେମାନେ ଆମର ଯେଉଁ ଗ୍ରୁପ୍ ଥିଲା, ଆମର ଯେଉଁ ଟିମ୍ ଥିଲା, ତାକୁ ତିନି ତରଫରୁ ଘେରି ନେଇ ଲଗାତାର ଫାୟାରିଂ କରିଥିଲେ। ସେତେବେଳେ ସୋମନାଥ ଶର୍ମା ତାଙ୍କ କମାଣ୍ଡିଂ ଅଫିସର କଲ୍ କରିଥିଲେ, ଫୋନ୍ କରି କହିଥିଲେ ଯେ ଆମର ଏମିତି କଣ୍ଡିସନ୍ ଅଛି, ଆମର ଗୁଳି ବାରୁଦ ସରି ଆସିଲାଣି, ଆମେ ତିନି ତରଫରୁ ଘେରେଇ ହୋଇଯାଉଛି ଏବଂ ଲଗାତାର ଆମ ଉପରେ ଗୁଳି ବର୍ଷଣ ହେଉଛି। ସେତେବେଳେ ତାଙ୍କ କମାଣ୍ଡିଂ ଅଫିସର ତାଙ୍କୁ କହିଥିଲେ ଠିକ୍ ଅଛି, ତୁମେ ପଛକୁ ପଳେଇ ଆସ, ବର୍ଣ୍ଣା ତୁମେ 90 ଜଣ, ସେମାନେ 700 ଜଣ, ତମେ କେବେ ବି ତାଙ୍କ ସାମ୍ନା କରିପାରିବନି। କିନ୍ତୁ ଫ୍ରେଣ୍ଡ ସେଠି ସୋମନାଥ ଶର୍ମା ପଛକୁ ଆସିନଥିଲେ, କାରଣ ସେ ଜାଣିଥିଲେ ଯଦି ମୁଁ ଏଠୁ ପଛକୁ ପଳେଇବି ତେବେ ଜାମ୍ମୁର ଯେଉଁ ଏୟାରଫିଲ୍ଡ ଅଛି, ଶ୍ରୀନଗର ଯେଉଁ ଏୟାରଫିଲ୍ଡ ଅଛି, ତାହା ଆମ ହାତରୁ ପଳେଇବ ଏବଂ ଜାମ୍ମୁକୁ ପୁଣି ଥରେ କ୍ୟାପ୍ଚର୍ କରିବା ବହୁତ କଷ୍ଟ ହୋଇଯିବ। ତେଣୁକରି ସେ ପଛକୁ ଫେରିନଥିଲେ, ସେ ତାଙ୍କର ବହୁତ ଗୋଟେ ଭଲ ଲିଡ଼ର ଥିଲେ, ତାଙ୍କର ଯେଉଁ ସବୁ ସୈନିକମାନେ ଥିଲେ, ତାଙ୍କର ଯେଉଁ ସାଥୀମାନେ ଥିଲେ, ତାଙ୍କୁ ଜୋସ୍ ଦେଇଥିଲେ, ତାଙ୍କୁ କହିଥିଲେ ଲଢ଼ିବା ପାଇଁ, କାରଣ ସେ ତ ତାଙ୍କର ଗୋଟିଏ ହାତ ଯେତେବେଳେ ପ୍ଲାଷ୍ଟର ଥିଲା ସେ ତ ଠିକ୍ସେ ଲଢ଼ି ପାରୁନଥିଲେ। ତେଣୁକରି ସେ ତାଙ୍କ ସାଥୀମାନଙ୍କୁ ଉତ୍ସାହିତ କରିଥିଲେ, ସାଥୀମାନଙ୍କୁ ହେଲ୍ପ କରୁଥିଲେ, ଗନ୍ରେ ଗୁଳି ଲୋଡ଼୍ କରିଦେଉଥିଲେ, ଆମ୍ୟୁନିସନ୍ ସଜାଡ଼ି ଦେଉଥିଲେ। ସୋ ବେସିକାଲି ବହୁତ ପ୍ରକାର ହେଲ୍ପ କରିଥିଲେ। ଧୀରେ ଧୀରେ ସେମାନେ ଆଗକୁ ଆସୁଥିଲେ, 700 ଜଣ ଲୋକ ଆଗକୁ ଆସୁଥିଲେ। ଫେର ଆପଣ ନିଜେ ଭାବିକି ଦେଖନ୍ତୁ, 90 ଜଣ ସେପଟେ 700 ଜଣ, ତ ଯଦି ଆମେ କାଲକୁଲେଟ୍ କରିବେ ଗୋଟିଏ ସୈନିକ ପାଇଁ 7 ଜଣ ଆପ୍ରୋକ୍ସିମେଟଲି 7 ଜଣ ମିଲିଟାଣ୍ଟ ଥିଲେ, 7 ଜଣ ଉଗ୍ରବାଦୀ। ସୋ ଫ୍ରେଣ୍ଡସ୍ କେମିତି ଆମେ ସାମ୍ନା କରିଥାନ୍ତେ, ତଥାପି ଫ୍ରେଣ୍ଡସ୍ ବୀରତାର ସାହସ ଦେଖାଇଥିଲେ, ଲଗାତାର ଫାୟାରିଂ ଚାଲିଥିଲା, ଦୁଇପଟ କାଜୁଆଲିଟି ହେଉଥିଲା, ଏପଟେ ଆମର ବୀରପୁରୁଷ ଶହୀଦ ହେଉଥିଲେ, ସେପଟେ ମଧ୍ୟ ମୃତ୍ୟୁବରଣ କରୁଥିଲେ। ଧୀରେ ଧୀରେ ଫ୍ରେଣ୍ଡସ୍ ଗୁଳି ସରିବା ପାଇଁ ଲାଗିଲା, ବାରୁଦ ମଧ୍ୟ ସରିବା ପାଇଁ ଲାଗିଲା। ସୋମନାଥ ଶର୍ମା ପୁଣି ଥରେ ଇନଫର୍ମ କରିଥିଲେ ତାଙ୍କ କମାଣ୍ଡିଂ ଅଫିସରକୁ, କହିଥିଲେ ଦୁଶ୍ମନ ଆମଠୁ ମାତ୍ର 50 ଗଜ ଦୂରତାରେ ଅଛି, 50 ଗଜ ଦୂରତାରେ ଅଛି, ଆମର ଆମ୍ୟୁନିସନ୍ ସରିଗଲାଣି, ଯେତେ ଜଲ୍ଦି ହେଉଛି ଆପଣ ରିଏନ୍ଫୋର୍ସମେଣ୍ଟ ପହଞ୍ଚାନ୍ତୁ, ବ୍ୟାକ୍ଅପ୍ ଆମ ପାଇଁ ପହଞ୍ଚାନ୍ତୁ, ଯଦି ଆପଣ ନ ପହଞ୍ଚି ପାରିବେ ତେବେ ଆମେ ସାମ୍ନା କରିପାରିବୁନି। ତାଙ୍କ କମାଣ୍ଡିଂ ଅଫିସର ମଧ୍ୟ କହିଥିଲେ ଯେତେ ଜଲ୍ଦି ହେଉଛି ମୁଁ ସେତେ ଜଲ୍ଦି ଟ୍ରାଏ କରୁଛି ତମ ପାଖରେ ବ୍ୟାକ୍ଅପ୍ ପହଞ୍ଚିବା ପାଇଁ। କିନ୍ତୁ ଫ୍ରେଣ୍ଡ ସେଠି ସ୍ୱାମୀ ମଧ୍ୟ ଜାଣିଥିଲେ ଯେ ବ୍ୟାକ୍ଅପ୍ ଆସିବା ପାଇଁ ଟାଇମ୍ ଲାଗିବ, କାରଣ ସେତେବେଳେ ଏତେ ଆଡ଼ଭାନ୍ସ ଫ୍ୟାସିଲିଟି ନଥିଲା, ସେଟା ଜଷ୍ଟ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହୋଇଥିଲା। ତ ସେ ଜାଣିଥିଲେ ଯଦି ମୁଁ ଏଠୁ ପଛକୁ ହଟିଯିବି ବ୍ୟାକ୍ଅପ୍ ଆସିବା ଭିତରେ ମିଲିଟାଣ୍ଟ ମାନେ ଉଗ୍ରବାଦୀମାନେ କ୍ୟାପ୍ଚର୍ କରିନେବେ ଆମ ଜାମ୍ମୁକୁ, ଆମ ଏୟାରଫିଲ୍ଡକୁ କ୍ୟାପ୍ଚର୍ କରିନେବେ। ତେଣୁକରି ଫ୍ରେଣ୍ଡ ସେ ତାଙ୍କ କମାଣ୍ଡିଂ ଅଫିସରଙ୍କୁ କହିଥିଲେ, ଏବଂ ଫ୍ରେଣ୍ଡସ୍ ଏହା ଥିଲା ତାଙ୍କର ଶେଷ ଶବ୍ଦ। ସେ କହିଥିଲେ ଦୁଶ୍ମନ ଆମଠୁ 50 ଗଜ ଦୂରତାରେ ଅଛି, କିନ୍ତୁ ମୁଁ ଗୋଟେ ଇଞ୍ଚ ପଛକୁ ଘୁଞ୍ଚିବିନି, ଶେଷ ସୈନିକ ଶେଷ ଗୁଳି ପର୍ଯ୍ୟନ୍ତ ମୁଁ ଏଇଠି ରହିବି, ଏଇଠି ଲଢ଼ିବି। ସୋ ଫ୍ରେଣ୍ଡ ସୋମନାଥ ଯେତେବେଳେ ତାଙ୍କ ସାଥୀକୁ ସାହାଯ୍ୟ କରୁଥିଲେ, ଗୁଳି ଭର୍ତ୍ତି କରିବାରେ ସାହାଯ୍ୟ କରୁଥିଲେ, ଠିକ୍ ସେହି ସମୟରେ ଗୋଟେ ମୋଟର ଆସିଥିଲା, ମୋଟର ମାନେ ତୋପ ଟାଇପ୍ରେ, ମୁଁ ଫଟୋ ଲଗେଇଦେବି ଆପଣ ଦେଖିପାରିବେ। ସୋ ମୋଟର ଆସିକି ପଡ଼ିଥିଲା ସେହି ଜାଗାରେ, ଯେଉଁ ଗୁଳି ଥୁଆଇଥିଲା ସେହି ଜାଗାରେ ପଡ଼ିଥିଲା, ଏବଂ ହେଇଥିଲା ଗୋଟେ ବଡ଼ ବିସ୍ଫୋରଣ, ଏବଂ ହେଇଥିଲା ଫ୍ରେଣ୍ଡସ୍ ବିରାଟକାୟ ବିସ୍ଫୋରଣ। ଏବଂ ସେହି ବିସ୍ଫୋରଣରେ ମୋର ସ୍ୱାମୀ ସୋମନାଥ ଶର୍ମା ସେ ମୃତ୍ୟୁବରଣ କରିଥିଲେ। ଫ୍ରେଣ୍ଡସ୍ ବ୍ଲାଷ୍ଟଟି ଏତେ ବଡ଼ ଥିଲା, ଏତେ ଭୟଙ୍କର ଥିଲା ଯେ ସୋମନାଥ ଶର୍ମାଙ୍କର ଶବକୁ ମଧ୍ୟ ଚିହ୍ନି ହୋଇନଥିଲା,
ସେ ଛୋଟବେଳୁ ସଦାବେଳେ ଗୀତା ପଢ଼ନ୍ତି, ଗୀତା ପ୍ରତି ତାଙ୍କ ବହୁତ ରୁଚି ଥିଲା। ସେ ସଦାବେଳେ ଗୀତାକୁ ଭଗବତ ଗୀତାକୁ ନିଜ ପକେଟରେ ରଖନ୍ତି। ସେଇ ଭଗବତ ଗୀତାରେ ହିଁ ତାଙ୍କର ଚିହ୍ନଟ କରାଯାଇଥିଲା ଯେ ଏଇ ସବୁଟି ହେଉଛି ସୋମନାଥ ଶର୍ମାଙ୍କର। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ସୋମନାଥ ଶର୍ମା ସେଠି ମୃତ୍ୟୁବରଣ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ମଧ୍ୟ ଆମେ ସେଠି ଯୁଦ୍ଧ ଅଟକାଇ ନଥିଲୁ। ଫ୍ରେଣ୍ଡସ୍, ଆମର ଆହୁରି ବୀରପୁରୁଷ ଅଛନ୍ତି, ସେଥିମଧ୍ୟରୁ ଜଣେ ଯେଉଁମାନେ ଫାଇଟିଂ କରୁଥିଲେ ସେଥିମଧ୍ୟରୁ ଜଣେ ବୀରପୁରୁଷ ବାହାରିକି ଆସିଥିଲେ, ଦୁଷ୍ମନ୍ତ ସିଂ। ସେଠୁ ସେ ବାହାରିକି ଆସି କହିଥିଲେ ଯେ ଆମ ଲିଡର ମୃତ୍ୟୁବରଣ କରିଛନ୍ତି, ଆମ ଲିଡର ଆମ ଭିତରେ ନାହାନ୍ତି, କିନ୍ତୁ ଆମେ ତାଙ୍କ ବଳିଦାନକୁ ଏମିତି ଖାଲିରେ ବ୍ୟର୍ଥ ଯିବାକୁ ଦେବା ନାହିଁ, ଆମେ ଏଠି ଲଢ଼ିବା, ଗୋଟେ ଇଞ୍ଚ ମଧ୍ୟ ଆମେ ପଛକୁ ଯିବା ନାହିଁ। ତେଣୁକରି ସେଠି ଫାଇଟିଂ କରିଥିଲେ, କିନ୍ତୁ ଫ୍ରେଣ୍ଡସ୍ ଗୁଳି ସରି ଆସିଲାଣି, ଆମୁନିସନ୍ ସରି ଆସିଲାଣି। ତେଣୁକରି ସେ କହିଥିଲେ ଠିକ୍ ଅଛି, ଏବେ ଯଦି ଆମେ ଏଠି ରହିବା ତାହେଲେ ଆମେ ଯେମିତି ହେଲେ ହାରିଯିବା, ସମସ୍ତେ ମୃତ୍ୟୁବରଣ କରିବେ। ତେଣୁକରି ତମେ ଗୋଟେ କାମ କର, ଯେତେ ସାର ଆମୁନିସନ୍ ଅଛି, ଯେତେ ସାର ଗୁଳି ଅଛି, ତ ବନ୍ଧୁକ ଅଛି, ମୋତେ ଦିଅ, ମୁଁ ଏଇଠି ଏକଲା ରହିବି, ଏକଲା ରହି ଏଠି ଶତ୍ରୁମାନଙ୍କୁ ଅଟକିବା ପାଇଁ ଚେଷ୍ଟା କରିବି। ତ ତେଣୁକରି ତାଙ୍କ ସହିତ ଆହୁରି ମଧ୍ୟ ଦୁଇ ଜଣ ଆସିଥିଲେ, ତ ସମସ୍ତେ ତାଙ୍କ ଗୁଳି ବନ୍ଧୁକ ସବୁ ଦେଇଦେଇଥିଲେ। ତାଙ୍କ ସହିତ ଆହୁରି ଦୁଇ ଜଣ ମଧ୍ୟ ରହିଥିଲେ, ଟୋଟାଲ ତିନି ଜଣ ମିଶି ଏତେ ସାରା ଉଗ୍ରବାଦୀଙ୍କୁ ସାମ୍ନା କରିଥିଲେ। ଏବଂ ତାଙ୍କ ଯେଉଁ ବାକି ସବୁ ସାଥି ଥିଲେ ସେମାନେ ପଛକୁ ଯାଇଥିଲେ, ସେମାନେ ବ୍ୟାକ୍ଅପ୍ ପାଇଁ ୱେଟ୍ କରିଥିଲେ, କେତେବେଳେ ବ୍ୟାକ୍ଅପ୍ ଆସିଲେ ଆମେ କାଉଣ୍ଟର ଆଟାକ୍ କରିବୁ। ବହୁତ ଜଲ୍ଦି ଦୁଷ୍ମନ୍ତ ସିଂ ଏବଂ ତାଙ୍କ ଦୁଇ ସାଥି ମଧ୍ୟ ମୃତ୍ୟୁବରଣ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବୀରତାର ପରିଚୟ ଦେଇ ସେ ଏତେ ଲେଟ୍ କରିଥିଲେ, ଛଅ ଘଣ୍ଟା ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିଲା। ଛଅ ଘଣ୍ଟା ପର୍ଯ୍ୟନ୍ତ ମାତ୍ର 90 ଜଣ ସୈନିକ 700 ଜଣଙ୍କୁ ଅଟକେଇକି ରଖିଥିଲେ, 6 ଘଣ୍ଟା ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ। ଏବଂ ଫ୍ରେଣ୍ଡସ୍, 6 ଘଣ୍ଟା ବହୁତ କାଫି ଟାଇମ୍ ଥିଲା। ଆମର ଇଣ୍ଡିଆନ୍ ମିଲିଟ୍ରି ଥିଲେ, ସେମାନେ ପହଞ୍ଚାଇଥିଲେ, ବ୍ୟାକ୍ଅପ୍ ପହଞ୍ଚାଇଥିଲେ, ଏବଂ ଫ୍ରେଣ୍ଡ ତାପରେ ରିଟେଲେଟ୍ କରିଥିଲେ, ଏତେ ଗୁଳି ବର୍ଷଣ କରିଥିଲେ, ଏତେ ଗୁଳି ବର୍ଷଣ କରିଥିଲେ ଯେ ସବୁକୁ ମଧ୍ୟ ଛାଡ଼ି ପଳାଇଥିଲେ ସେମାନେ। ମାନେ ଏତେ ଜୋରେ ଗୁଳି ବର୍ଷଣ ହୋଇଥିଲା, ଏତେ ଜୋରେ କାଉଣ୍ଟର ଆଟାକ୍ ହୋଇଥିଲା ଯେ ସାଙ୍ଗେ ସାଙ୍ଗେ ଗୋଟେ ମୁମେଣ୍ଟ 300 ଜଣଙ୍କୁ ମାରି ଦିଆଯାଇଥିଲା ସେଠି, ଏବଂ କିଛି ଯେଉଁମାନେ ବଞ୍ଚିଯାଇଥିଲେ ସେମାନେ ପଳାୟନ କରିଥିଲେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ଆମର ଯେଉଁ କାଶ୍ମୀର ଏୟାରଫିଲ୍ଡ ଥିଲା, ଯେଉଁ ଶ୍ରୀନଗର ଏୟାରଫିଲ୍ଡ ଥିଲା, ତାକୁ ଆମେ ରକ୍ଷା କରିଦେଇଥିଲୁ। ଏବଂ ଫ୍ରେଣ୍ଡସ୍, ଆମ ଇଣ୍ଡିଆନ୍ ମିଲିଟ୍ରି ଦ୍ୱାରା ସେଠି ତିରଙ୍ଗା ପୁଣି ଥରେ ଲହରିଥିଲା। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମର ସୋମନାଥ ଶର୍ମା ସିଏ ମୃତ୍ୟୁବରଣ କରିଥିଲେ। ଏବଂ ଫ୍ରେଣ୍ଡସ୍, ତାଙ୍କର ଏଇ ବ୍ରେଭରି ପାଇଁ, ତାଙ୍କର ଏଇ ଲିଡରସିପ୍ ପାଇଁ, ତାଙ୍କର ଏଇ କରେଜ୍ ପାଇଁ, ସୋ ଫ୍ରେଣ୍ଡସ୍, ତାଙ୍କୁ ଆମର ସ୍ୱାଧୀନ ଭାରତର ପ୍ରଥମ ଥର ପାଇଁ ପରମବୀର ଚକ୍ର ମେଡାଲରେ ସମ୍ମାନିତ କରାଯାଇଥିଲା। ଏବଂ ଫ୍ରେଣ୍ଡସ୍, ଏଠି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ପରମବୀର ଚକ୍ରକୁ କିଏ ଡିଜାଇନ୍ କରିଥିଲେ ଜାଣିଛନ୍ତି? ତାଙ୍କ ଭାଇଙ୍କର ଯେ ଶାଶୁମା ହେବେ ସେ ଡିଜାଇନ୍ କରିଥିଲେ, ଏବଂ ତାଙ୍କରି ଫ୍ୟାମିଲିରୁ ହିଁ ଜଣେ ପ୍ରଥମ ଥର ପାଇଁ ପରମବୀର ଚକ୍ରକୁ ଗ୍ରହଣ କରିଥିଲେ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ତାଙ୍କ ପୋଷ୍ଟମସ୍ଲି ତାଙ୍କୁ ଦିଆଯାଇଥିଲା। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ କାହାଣୀର ଏଣ୍ଡ ହୋଇଥିଲା। ସୋ ଫ୍ରେଣ୍ଡସ୍, ଆଇ ହୋପ୍ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍ କରିଦିଅନ୍ତୁ। ଆମର ଏମ୍ ରହୁଛି ଯେ ଓଡ଼ିଶାର ଯେଉଁ ସବୁ ଯୁବଶକ୍ତି ଅଛନ୍ତି, ଓଡ଼ିଶାର ଯେଉଁମାନେ ଅଛନ୍ତି, ତାଙ୍କ ମନରେ ସେଇ ଦେଶଭକ୍ତି ଜାଗ୍ରତ କରିବୁ, ତାଙ୍କ ମନରେ ସେ ଆୱାରନେସ୍ କ୍ରିଏଟ୍ କରିବୁ, ତାକି ଫ୍ରେଣ୍ଡସ୍ ଫ୍ୟୁଚର୍ରେ ସେମାନେ ମଧ୍ୟ ଏଇ ଦେଶର ସେବା କରିପାରିବେ। ସୋ ଫ୍ରେଣ୍ଡସ୍, ଏହି ଇନିସିଏଟିଭ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରିଦିଅନ୍ତୁ। ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫ୍ରେଣ୍ଡ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଆଜିର ଭିଡ଼ିଓ। ଯଦି କିଛି ସଜେସନ୍ ଅଛି ତେବେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କୁ କେଉଁ ଟପିକ୍ ଉପରେ ଦରକାର, ଯେମିତି ହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ।